ଗତ କିଛି ମାସ ତଳେ ବନ ବିଭାଗ ପକ୍ଷରୁ ବାଘୁଣୀ ସୁନ୍ଦରୀକୁ ଅଭୟାରଣ୍ୟରେ ଛଡ଼ାଯାଇଥିଲା। ତେବେ ବାଘୁଣୀ ସୁନ୍ଦରୀ ଅଭୟାରଣ୍ୟରେ ନ ରହି ଗାଁ ମୁହାଁ ହୋଇଥିଲା ଆଉ ଗୃହପାଳିତ ପଶୁ ଓ ମଣିଷ ଉପରେ ଆକ୍ରମଣ କରିଥିଲା। ବାଘୁଣୀ ସୁନ୍ଦରୀ ଆକ୍ରମଣରେ ହାତୀବାରି ଗାଁର କୈଳାସ ସାଏ ଓ ଟାଇଁସି ଗାଁର ତ୍ରିନାଥ ସାହୁଙ୍କ ମୃତ୍ୟୁ ଘଟିଥିଲା। ଫଳରେ ସାତକୋଶିଆରେ କୁକୁଆ ଭୟ ଖେଳିଯାଇଥିଲା। ଏହାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା। ପୋଲିସ, ବନ ବିଭାଗ ଓ ସାତକୋଶିଆବାସୀଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ନ ରହିବା ଯୋଗୁଁ ପରିସ୍ଥିତି ଉଦ୍ବେଗଜନକ ସୃଷ୍ଟି କରିଥିଲା। ଏହି ଘଟଣାକୁ ନେଇ ପୋଲିସ ପକ୍ଷରୁ ଅଞ୍ଚଳରେ କିଛି ନିରୀହ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରିବା ସହ ଗିରଫ କରାଯାଇଛି। ତେବେ କିଛି ନିରୀହ ଜନସାଧାରଣ ଘଟଣାସ୍ଥଳକୁ ଯାଇନଥିବା ବେଳେ ସେମାନଙ୍କ ନାମରେ ପୁରୁଣା କୋର୍ଟ ପୋଲିସ ଓ ବନ ବିଭାଗ ମିଥ୍ୟା ମାମଲା ରୁଜୁ କରିଛନ୍ତି। ପୋଲିସ ରାତି ଅଧିଆ ଗିରଫଦାରୀ ଚଳାଇବା ଯୋଗୁଁ ସାତକୋଶିଆରେ କୁକୁଆ ଭୟ ଖେଳିଯାଇଛି। ପୁଣି କିଛି କୁଚକ୍ରୀଙ୍କ ପ୍ରବଚନାରେ ପୁରୁଣା କୋର୍ଟ ପୋଲିସ ମିଥ୍ୟା ମାମଲା ରୁଜୁ କରାଯାଇ ରାତି ଅଧିଆ ଗିରଫଦାରୀ କରାଯାଉଛି। ଫଳରେ ସାତକୋଶିଆରେ କୁକୁଆ ଭୟ ପରିସ୍ଥିତି ସୃଷ୍ଟି ହୋଇଛି। ପୁଣି ପୋଲିସ କିଛି କୁଚକ୍ରୀ ତଥା କ୍ଷୁଦ୍ରମନା ବ୍ୟକ୍ତିଙ୍କ ପ୍ରରୋଚନାରେ ବଶବର୍ତ୍ତୀ ହୋଇ ନିରୀହ ଲୋକମାନଙ୍କୁ ରାତି ଅଧିଆ ଗିରଫଦାରୀ କରାଯାଉଛି। ପୋଲିସର ଏଭଳି ପ୍ରାୟୋଜିତ ରାତି ଅଧିଆ ଗିରଫଦାରୀ ଯୋଗୁଁ ଗାଁର ନିରୀହ ଲୋକମାନେ ଘରଦ୍ୱାର, ପିଲାଛୁଆ ଛାଡ଼ି ଶୀତ କାକରରେ ଜଙ୍ଗଲରେ କାଳ କାଟୁଛନ୍ତି। କିଛି ଲୋକ ଅସୁସ୍ଥ ହୋଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ପୋଲିସ ଭୟରେ ଡାକ୍ତର ପରାମର୍ଶ କରିପାରୁନାହାନ୍ତି। ମୁଣ୍ଡ ଝାଳ ତୁଣ୍ଡେ ମାରି ଚାଷ କରିଥିବା ଫସଲ ଅମଳ ନ କରିବା ଯୋଗୁଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଆଉ ଚାଷ କାମ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପୁଣି କିଛି କୋମଳମତି ଛାତ୍ରଛାତ୍ରୀ ମଧ୍ୟ ସ୍କୁଲ ଯିବା ବନ୍ଦ କରିଦେଇଛନ୍ତି ଆଉ ସରକାରଙ୍କ ପକ୍ଷରୁ ସରକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ବନ୍ଦ ହୋଇଯାଇଛି। ଫଳରେ ଅଞ୍ଚଳରେ ମାନବାଧିକାର ଆଇନକୁ ଉଲ୍ଲଂଘନ କରାଯାଇଥିବା ଅଞ୍ଚଳବାସୀ ଅନୁଭବ କରୁଛନ୍ତି ବୋଲି କହିଛନ୍ତି। ସାତକୋଶିଆବାସୀ ଜିଲ୍ଲା ପ୍ରଶାସନକୁ ବିନମ୍ର ନିବେଦନ କରୁଛନ୍ତି କି ଏଭଳି ଗିରଫଦାରୀକୁ ବନ୍ଦ କରାଯାଉ। ଅନୁଗୁଳରୁ ଭକ୍ତି ପ୍ରସାଦ ପ୍ରଧାନଙ୍କ ରିପୋର୍ଟ, IYA news.